ଆଜ୍ଞା ନମସ୍କାର, ମୁଇଁ କେଦାରନାଥ ସାହୁ। ଆପଣମାନେ ଜୀବନକେ ନେଇକି ଲେଖିଥିବା ମୋର ଭିନ୍ନ ଭିନ୍ନ ରକମର କବିତାମାନେ ଶୁଣିଛନ୍। ହେଲେ ଆପଣମାନକେ ମନୁଷ୍ୟର ଜୀବନକେ ନେଇକି ଲେଖିଥିବା ମୋର ଗୋଟେ ଅଲଗା କବିତାଟେ ଶୁଣାମି। ଏଇଟା ଆପଣମାନକେ ଭଲ ହେବ ବୋଲି ମୋର ଆଶା ଆର ମୋର ବିଶ୍ୱାସ। କବିତାର ଶୀର୍ଷକ ହେଉଛେ ଜୀବନଟା ଗୋଟେ କ୍ରିକେଟ୍ ମ୍ୟାଚ୍। ଜୀବନଟା ଗୋଟେ କ୍ରିକେଟ୍ ମ୍ୟାଚ୍, ଚାଲିଛେ ଅହରହ ରନ୍ଟା ତାର କେତନି କେତେ, ଯାର ଆୟସ ଅଛେ ଜହ ଶରୀର ସାଜିଛେ ଷ୍ଟାଡିୟମ ଇନ ଧରତି ମାତା ଏ ପିଚ୍ ସମିଆଟା ଏ ବୋଲର ଦେଖୁଛେ ହାର ଜିତ ଫିଲ୍ଡର ଅନ୍ ନବଗ୍ରହ ପାପ ପୁଇନର କରୁଛନ୍ ହେଜା ଲେଖା ଧର୍ମରାଜ ଆଏ ଅମ୍ପେୟାର ସବୁବେଲେ କରୁଛେ ନପା ଜୁଖା। ଜୀବନଟା ୱିକେଟ ପବନ ରୂପୀ ବିଲ କେତେବେଲେ ଯିବା ଉଡ଼ି ଧରମ ରୂପୀ ବ୍ୟାଟ ନେଇପାରିଲେ ବହି ତୋର ଦିହର ଜୀବନ ଯିବା ଉଡ଼ି। ହାର୍ଟ ଆଟାକ୍ ଆଇଲେ ହେବୁ ରନ୍ ଆଉଟ କ୍ୟାଚ୍ ଆଉଟ ଏ ଅଧା ବୈଶିଆ ପୁଇନ କାମଟା ନୋ ବଲ୍ ହେଲେ ପୁରେଇ ଦେବା ତୋର ସମିଆ।